ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଯେମିତି ଦେଖିପାରୁଥିବେ, ଆମ ଗାଁରେ ଆଜି ବର୍ଷା ପାଗ ହେଇଯାଇଛି ଆଉ ଦେଖିପାରୁଥିବେ ପୁରା ରୋଡ ପୁରା ଓଦା ହେଇଯାଇଛି। ଆଉ ଯେମିତି ଦେଖି ଯୋଉମାନେ କହୁନାହାନ୍ତି ଜୀବନରେ ଆମର କଷ୍ଟ କଷ୍ଟ, ଚାଲନ୍ତୁ ଦେଖିବା ଜୀବନର କଷ୍ଟ କଣ। ଦେଖନ୍ତୁ, ଏ ମା ଆର କେହି ନାହାନ୍ତି। ଦେଖିପାରୁଥିବେ ମାଙ୍କର ଘରର ପରିସ୍ଥିତିଟା। ଆଉ ମାଙ୍କର ତ ଘରେ ଲାଇଟ କି ଫ୍ୟାନ ନାହିଁ, ଲାଇଟ ମୂଳରୁ ନାହିଁ। ଲାଇଟ ହେଲେ ବି ମା କେମିତି ଚଳୁଛନ୍ତି ତାଙ୍କ ଟିକେ ତାଙ୍କୁ ଜଣା। ଆଉ ଚାଲନ୍ତୁ ପଚାରି ବୁଝିବା ମା କେମିତି ଚଳନ ପୋଷଣ କରୁଛନ୍ତି। ଚାଲନ୍ତୁ ମାକୁ ପଚାରି ବୁଝିବା ତାଙ୍କର କେମିତି ଚଳନ ପୋଷଣ କରୁଛନ୍ତି। ମା, ମାଲ ଚଳୁଛୁ କେମିତି? ଖାଇବା ପିଇବାକୁ ନାହିଁ। ମୁଁ ଏକଲା ଏକା ଅଛି, 50-60 ବର୍ଷ ହେଲାଣି। ଟଙ୍କା ହଜାର ମିଳୁଛି, ସେଥିରେ ନଡ ବଡ କରି ଖାଇକି ବଳୁଛି ଆଉ ଘରରେ ନାହିଁ। ମାକୁ ଟିକେ ଶୁଭିବାର ଅଭାବ। ଆଉ କିଏ ସାହାଯ୍ୟ କରୁନି? କିଏ ସାହାଯ୍ୟ ନଉଛି? ସାହାଯ୍ୟ କରୁନି ନା? ଆଉ କଣ କହୁଛ ଲୋକନ୍ତି? କିଏ ହେଲେ ସାହାଯ୍ୟ କରିବାକୁ ନାହିଁ। ଟଙ୍କା ହଜାର ମିଳୁଛି, ଚାଉଳ 5 କେଜି, ସେଥିରେ ଖାଇକି ନଡ ବଡ କରି ବଳୁଛି। ଯେମିତି ଦେଖିଲେ, ମାକୁ ଟଙ୍କା 1000 ଟଙ୍କା ମିଳୁଛି ଆଉ ବେଶୀ ତ ତାଙ୍କର କିଛି ପାଖରେ ଅର୍ଥ ବି ନାହିଁ। ଆଉ ତାଙ୍କେ ବହୁତ ଅସୁବିଧାରେ ଚଳୁଛନ୍ତି। ଆପଣ ମାନେ ଏତିକି ଅନୁରୋଧ, ଯଦି ଏଇ ଭିଡିଓରେ 5000 ଭ୍ୟୁସ୍ ଆସିଲା, ମୋ ଦ୍ଵାରା ଯେତିକି ସମ୍ଭବ ହବ, ଆର ପାର୍ଟରେ, ପାର୍ଟ 2 ରେ ମୁଁ ଯେତିକି ମୋ ଦ୍ଵାରା ସମ୍ଭବ ହେଲା, ମୁଁ ମାକୁ ସାହାଯ୍ୟ କରିବି। ଆଉ ମାଙ୍କୁ ଦେଖିପାରୁଥିବେ, ମାଙ୍କର ବହୁତ ଅବସ୍ଥା। ଗାଡି ବି ମଡେଇ ଦେଇଥିଲା କିଏ ଗୋଟେ, ଆମ ଗାଁ ପାଖରେ ପିଲାଟା ମଡେଇ ଦେଇଥିଲା। ଯିଏ ବି ଭାଇ ମଡେଇଛ, ଆଉ ମାକୁ କିଛି ସାହାଯ୍ୟ କରିବ। ମା ପାଖରେ ଅର୍ଥ କିଛି ନାହିଁ, ବହୁତ ଅସୁବିଧାରେ ଚଳୁଛି ମା। ଖାଲି ଦିଟା ମେଡିସିନ ଖାଇକିରି ଅଛନ୍ତି। ଆଉ ଭିଡିଓଟା ବହୁତରୁ ବହୁତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।